ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଦିନ ଶୁଭମୟ ହେଉ। ଆଜି ଆମେ ଜାଣିବା ଶିବ ଏବଂ ସତୀଙ୍କ ଅଲୌକିକ ପ୍ରେମ ବିବାହ ବିଷୟରେ, କେମିତି ମାତା ସତୀ ହୋମକୁଣ୍ଡରେ ଦେହ ତ୍ୟାଗ କରିଥିଲେ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ପ୍ରଜାପତି ଦକ୍ଷଙ୍କ ସମସ୍ତ ଝିଅ ଗୁଣବାନ ଥିଲେ, ତଥାପି ଦକ୍ଷ ସନ୍ତୁଷ୍ଟ ନଥିଲେ। ସେମାନେ ଚାହୁଁଥିଲେ ଯେ ଘରେ ଆଉ ଗୋଟିଏ ଝିଅ ଜନ୍ମ ହେଉ, ଯିଏ ସମସ୍ତ ଶକ୍ତି ପ୍ରଦାନ କରିବେ ଏବଂ ସମସ୍ତଙ୍କ ଉପରେ ବିଜୟୀ ହେବେ। ତେଣୁ ପ୍ରଜାପତି ଦକ୍ଷ ଏପରି ଜଣେ ଝିଅ ପାଇଁ ତପସ୍ୟା କରିବା ଆରମ୍ଭ କଲେ। ତପସ୍ୟା କରୁ କରୁ ଅନେକ ଦିନ ବିତିଗଲା। ଦେବୀ ଆଦିଶକ୍ତି ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ମାତା ଆଦିଶକ୍ତି କହିଲେ, "ତୁମେ ତପସ୍ୟା କାହିଁକି କରୁଛ?" ଯେତେବେଳେ ଦକ୍ଷ ତପସ୍ୟା କରିବାର କାରଣ କହିଲେ, ତ ମା ଆଦିଶକ୍ତି କହିଲେ, "ମୁଁ ନିଜେ ତୁମ ଘରେ ଝିଅ ହୋଇ ଜନ୍ମ ହେବି। ମୋର ନାମ ସତୀ ହେବ। ମୁଁ ସତୀ ଭାବରେ ଜନ୍ମ ନେଇ ମୋର ଅତୀତକୁ ବିସ୍ତାର କରିବି।" ଫଳସ୍ୱରୂପ ମାତା ଆଦିଶକ୍ତି ଦକ୍ଷଙ୍କ ଘରେ ସତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଦକ୍ଷଙ୍କ ସମସ୍ତ ଝିଅମାନଙ୍କ ମଧ୍ୟରେ ସତୀ ସବୁଠାରୁ ଅଲୌକିକ ଥିଲେ। ସତୀ ନିଜ ପିଲାଦିନେ ଅନେକ ଚମତ୍କାର କାର୍ଯ୍ୟ କରିଥିଲେ, ଯାହାକୁ ଦେଖି ଦକ୍ଷ ଏବଂ ପ୍ରଜାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ସତୀ ବିବାହ ଯୋଗ୍ୟ ହେଲେ, ଦକ୍ଷ ତାଙ୍କ ପାଇଁ ବର ଖୋଜିବା ପାଇଁ ଚିନ୍ତା କରିବାକୁ ଲାଗିଲେ। ସେ ଏହି ପ୍ରସଙ୍ଗରେ ଭଗବାନ ବ୍ରହ୍ମାଙ୍କ ସହିତ ପରାମର୍ଶ କରିଥିଲେ। ବ୍ରହ୍ମା କହିଲେ, ସତୀ ହେଉଛି ଆଦିଶକ୍ତିଙ୍କ ଅବତାର। ଆଦିଶକ୍ତି ଏବଂ ଶିବ ଆଦିପୁରୁଷ ନିରାକାର। ତେଣୁ ସତୀଙ୍କ ବିବାହ ପାଇଁ କେବଳ ଶିବ ଏକ ଉପଯୁକ୍ତ ବର ଅଟେ। ଦକ୍ଷ ଭଗବାନ ବ୍ରହ୍ମାଙ୍କ କଥା ମାନି ସତୀଙ୍କୁ ଭଗବାନ ଶିବ ସହିତ ବିବାହ କରିଦେଇଥିଲେ। ସତୀ ବିବାହ କରି ଭଗବାନ ଶିବ ସହିତ କୈଳାସ ଚାଲି ଯାଇଥିଲେ। ଭଗବାନ ଶିବ ଦକ୍ଷଙ୍କ ଜ୍ୱାଇଁ ଥିଲେ, କିନ୍ତୁ ଶିବଙ୍କ ବେଶ ପୋଷାକ କାରଣରୁ ଦକ୍ଷଙ୍କ ହୃଦୟରେ ଭଗବାନ ଶିବଙ୍କ ପ୍ରତି ଘୃଣା ଓ ବିରୋଧର ଭାବନା ସୃଷ୍ଟି ହୋଇଥିଲା। ଥରେ ଦେବଲୋକରେ ବ୍ରହ୍ମା ଧର୍ମ ଗଠନ ପାଇଁ ଏକ ସଭାର ଆୟୋଜନ କରିଥିଲେ। ସମସ୍ତ ବଡ଼ ବଡ଼ ଦେବତା ସଭାରେ ଏକତ୍ରିତ ହେଲେ। ଏହି ସଭାରେ ଭଗବାନ ଶିବ ମଧ୍ୟ ବସିଥିଲେ। ଦକ୍ଷ ସଭାରେ ପହଞ୍ଚିଲେ। ଦକ୍ଷଙ୍କ ଆଗମନରେ ସମସ୍ତ ଦେବତା ଠିଆ ହେଲେ, କିନ୍ତୁ ଭଗବାନ ଶିବ ଠିଆ ହେଲେ ନାହିଁ। ପ୍ରଜାପତି ଦକ୍ଷ ମାନୁନଥିଲେ କି ଦେବଙ୍କ ଦେବ ମହାଦେବ ବୋଲି ଏବଂ ମୋର ଅପମାନିତ ହେଲା ବୋଲି ଭାବୁଥିଲେ। କେବଳ ଏତିକି ନୁହେଁ, ଭଗବାନ ଶିବଙ୍କ ପ୍ରତି ଈର୍ଷାର ନିଆଁ ତାଙ୍କ ହୃଦୟରେ ଜଳିଗଲା ଏବଂ ଭଗବାନ ଶିବଙ୍କୁ ବିରୋଧ କରିବାରେ ଲାଗିଲେ। ଥରେ ସତୀ ଏବଂ ଶିବ କୈଳାସ ପର୍ବତ ଉପରେ ବସି ପରସ୍ପର ସହ କଥାବାର୍ତ୍ତା ହେଉଥିଲେ। ଏଥି ସହିତ ଅନେକ ବଡ଼ ବଡ଼ ଦେବତା ଆକାଶରୁ ଯାଉଥିବା ଦେଖିଲେ ମାତା ସତୀ। ଦେବତାମାନଙ୍କୁ ଦେଖି ସତୀ ଭଗବାନ ଶିବଙ୍କୁ ପଚାରିଲେ, "ପ୍ରଭୁ, ସେମାନେ କେଉଁଠାକୁ ଯାଉଛନ୍ତି?" ଭଗବାନ ଶିବ ଉତ୍ତର ଦେଇଛନ୍ତି ଯେ ତୁମ ବାପା ଏକ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି। ସମସ୍ତ ଦେବତା ଏବଂ ଦେବୀ ଯଜ୍ଞରେ ଭାଗ ନେବାକୁ ଯାଉଛନ୍ତି। ଏହା ଉପରେ ସତୀ ଆଉ ଏକ ପ୍ରଶ୍ନ ପଚାରିଥିଲେ, "ମୋ ବାପା ତୁମକୁ ଯଜ୍ଞରେ ଭାଗ ନେବାକୁ କହିନାହାନ୍ତି କି?" ପ୍ରଭୁ ଶଙ୍କର ଉତ୍ତର ଦେଲେ, "ତୁମ ବାପା ମୋତେ ଘୃଣା କରନ୍ତି, ତେବେ ସେ ମୋତେ ଡାକିନାହାନ୍ତି।" ସତୀ ତାଙ୍କ ମନରେ ଭାବିବା ଆରମ୍ଭ କଲେ ଏବଂ ତାପରେ କହିଲେ ଯେ ମୋର ସମସ୍ତ ଭଉଣୀ ନିଶ୍ଚିତ ଭାବରେ ଯଜ୍ଞ ଅବସରରେ ଆସିଥିବେ। ମୁଁ ତାଙ୍କୁ ଭେଟିବାର ବହୁତ ଦିନ ହୋଇଗଲାଣି। ଯଦି ତୁମେ ମୋତେ ଅନୁମତି ଦିଅ, ମୁଁ ମଧ୍ୟ ମୋ ବାପଘରକୁ ଯିବାକୁ ଚାହୁଁଛି। ମୁଁ ଯଜ୍ଞରେ ଅଂଶଗ୍ରହଣ କରିବି ଏବଂ ମୋର ଭଉଣୀମାନଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇବି। ଭଗବାନ ଶିବ ଉତ୍ତର ଦେଲେ, ଏହି ସମୟରେ ସେଠାକୁ ଯିବା ଠିକ୍ ହେବ ନାହିଁ। ତୁମ ବାପା ମୋତେ ଘୃଣା କରନ୍ତି। ସେ ମଧ୍ୟ ତୁମକୁ ଅପମାନିତ କରିପାରନ୍ତି। କାହାକୁ ନିମନ୍ତ୍ରଣ ନ କରି ଘରକୁ ଯିବା ଅନୁଚିତ। ଦର୍ଶକ ବନ୍ଧୁ, ମୋତେ କ୍ଷମା କରିବେ, କାରଣ ମୁଁ ଏତିକି ହିଁ ଭିଡ଼ିଓ ବନେଇ ପାରିଲି, କାରଣ ମୁଁ କାମ କରିଯାଇ କାମରୁ ଆସୁ ଆସୁ ମୋର ବହୁତ ଲେଟ୍ ହୋଇଯାଏ। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଯଦି ଏମିତି ସପୋର୍ଟ କରନ୍ତୁ, ତାହେଲେ ମୁଁ ଅନେକ ଭିଡ଼ିଓ ବନାଇବି।